नमस्कार जय जगन्नाथ सांग मैंने मुझे आपणकर प्रिय स्मार्ट बॉय पवित्र स्मार्ट बॉय मिक्स आउ एक ब्लॉग को आपण मानक स्वागत करछि। आपण माने देखिथिले प्रथम पाली रे मु जाजपुर रे देबा अष्टशंभु मंदिर को जाइथिली एवं सेकेंड पाली रे मु भद्रक जिले में थिबा आरडी पाखु जाइथिली। आज हेउछि श्रावण मासर तृतीय पाली। वर्तमान मु महानदी नई पाखे देखि पारुथिबे मु उपस्थित अछि। वर्तमान आज आमे महानदी रु पानी उठेई आमे प्रभु गोरखनाथ पाखु यात्रा आरंभ करूँ। आपण मैंने देखिपे सबू प्रस्तुति आमर हो जाइए। वर्तमान आम आपण मैंने आगू को देखिपारे आम महानदी पानी उठे गोरखनाथ को किपरि यात्रा आरंभ करूँ। मोर पूजा आरंभ हो गलानी। आपण किछि कहिबे? आमर मिस्टर कैबल्य बाबू किछि कहलेनी काईना से पूजा रे व्यस्त अछंती। से कहले पूजा सइले किछि तांको मंतव्य देबे। आपण काहे की जाउचंती कोठी की जिबे? केते गोरखनाथ यात्रा पई जा गोरखनाथ लगी देखु आमर मिस्टर कैबल्य बाबू कहले तांकर किसी मानसिक नहीं। से प्रभु को बहुत भल पाती जहाँ गोरख वर्ष गले आम देखुए पूजा चलती। वर्तमान पर भिडियोटी आपण मैंने देखिपारे। आमको साइड दिया रे आमे तो काउड़ी बाला आगरू पाखे जाओ रे डाकिला डंबरू बाला। आमको साइड दिया रे आमे तो काउड़ी बाला आगरू पाखे जाओ रे डाकिला डंबरू बाला। आगरू पाखे जाओ रे डाकिला डंबरू बाला। आषाढ़ गला श्रावण हैला टुपुरु टुपुरु बरसा हैला। आषाढ़ गला श्रावण हैला टुपुरु टुपुरु बरसा हैला। सोमवार सकाळ हैला आमे तो काउड़ी बाला आमको साइड दिया रे आमे तो काउड़ी बाला। घाट भितरे घाट गड़गड़िया घाट पानी आनीचु आमे छाड़ी दियो रे बाट डाकिची लोकनाथ डाकिची।
କରିଛୁ ସଜବାଜ ଆମକୁ ସାଇଡ ଦିଅ ରେ ଆମେ ତ କାଉଡ଼ି ବାଲା ଆଗରୁ ପାଖେଇ ଯାଅ ରେ ଡାକିଲା ଡମ୍ବରୁ ବାଲା ମାସ ଭିତରେ ମାସ ଏଇ ଶ୍ରାବଣ ମାସ ଶିବ ମନ୍ଦିର ଆମେ ଯିବାରେ ଆସ ଆସ ପୁରିବ ମାନସିକ କରିବା ଅଭିଷେକ ଘରଳ ପିଆ ବାବା ବୁଝିବେ ଆମ ଦୁଃଖ ଆମକୁ ସାଇଡ ଦିଅ ରେ ଆମେ ତ କାଉଡ଼ି ବାଲା ଆପଣ ମାନେ ଦେଖୁଥିବେ ବର୍ତ୍ତମାନ ଆମେ ବହୁତ କଷ୍ଟରେ ପାଣି ଢାଳିକି ପ୍ରଭୁଙ୍କ ପାଖରେ ଆସିକି ଆମେ ରାସ୍ତାରେ ଏବେ ଘରକୁ ଯାଉଛୁ। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବେ ଏବଂ ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ମୁଁ ଆଉ କିଛି ତଥ୍ୟ ଦେବି। ଆମ ସାଥୀମାନେ ପଳେଇଲେଣି କିନ୍ତୁ ଆପଣ ନିଶ୍ଚିନ୍ତ ଏ ଭିଡ଼ିଓଟିକି ଦେଖିବେ। ଆପଣମାନେ ଯଦି ନ ଖାଇବେ ଆସନ୍ତୁ ତାହେଲେ ବିନା ପିଆଜ ରସୁଣରେ ପ୍ରସ୍ତୁତ ଇଟିଲି ବରା ଆପଣମାନେ ଯଦି ନ ଖାଇବେ ଆସନ୍ତୁ କିର୍ତ୍ତୋଲ ଛକରେ ଥିବା ଦୋକାନକୁ। ଆପଣ କେତେ ଦୂରରୁ ଆସିଥିଲେ? ଢେଙ୍କାନାଳରୁ। ଏଇଠୁ କେତେ କିଲୋମିଟର ହବ ଢେଙ୍କାନାଳ? 1252 କିଲୋମିଟର। ଆପଣ କୋଉଠୁ ଆସିଥିଲେ? ମୁମ୍ବାଇରୁ। ମୁମ୍ବାଇରୁ କାନାଡାକୁ କେମିତି ଆସିଲେ? ବାଦଲ ବାସରେ ଯାଇ ରାଜୁ ଚପରେ କଣ ଆଳୁ ବାହାରିଲାଣି? ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଚପରେ କଣ ବାହାରେ? ତୋ ଚପରେ ବାହାରିଛି ନା ଦେଖ। ମୋର ବିଲାତି ବାଇଗଣ ସାଙ୍ଗମାନେ ଆପଣମାନେ ଯଦି ଚପ୍ ଖାଇବାକୁ ଭଲ ପାଆନ୍ତି ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ଥରେ ନୁହଁ ତିନିଥର କରନ୍ତୁ କାହିଁକିନା ଦିଥର କଲେ ଲାଇକ୍ ହେଇଯିବ ସେଥିପାଇଁ ତିନିଥର ଲାଇକ୍ କରିବେ। ଚପ୍ ଖାଇଦେବେ କିଣିକି ଆଉ ଚପ୍ କିଣିକି ଖାଇଦେବେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ତିର୍ତ୍ତୋଲରେ ମହାନଦୀ ପୋଲ ପାଖରେ। ଆପଣମାନେ ମୋ ପଛକୁ ଦେଖୁଥିବେ ଆମେ ଯେଉଁ ଘାଟରୁ ପାଣି ଉଠେଇକି ଯାଇଥିଲୁ। ଆପଣମାନେ ଦେଖୁଥିବେ ଆମେ ପାଣି ଉଠେଇଲା ବେଳେ ବଢ଼ି ପାଣିଟା ଆସିନଥିଲା। ବର୍ତ୍ତମାନ ବନ୍ୟା ପରିସ୍ଥିତି ହେଇଯାଇଛି ଦେଖିପାରୁଥିବେ ପୁରା ଟୋଟାଲି ପାଣି ଆହୁରି ମଧ୍ୟ ବଢ଼ିବ ଯେହେତୁ ହୀରାକୁଦ ଡ୍ୟାମ୍ ଖୋଲା ହେଇଛି ପାଣି ଆହୁରି ମଧ୍ୟ ବଢ଼ିବ। ଆମେ ବହୁ କଷ୍ଟରେ ଯାଇକି ପ୍ରଭୁ ଗୋରଖନାଥଙ୍କ ପାଖରୁ ବହୁତ ଭିଡ଼ରେ ଏବଂ ବହୁତ କଷ୍ଟରେ ଧାଡ଼ିରେ ଛିଡ଼ା ହେଇ ବହୁତ କଷ୍ଟରେ ଆମେ ପାଣି ଢାଳିକି ଆସିଲୁ। ସେଠି ପ୍ରଶାସନ ବ୍ୟବସ୍ଥା ଟିକେ ଠିକ୍ ନଥିଲା। ଯଦି ପ୍ରଶାସନ ବ୍ୟବସ୍ଥା ସବୁଆଡ଼କୁ ଯୋଗାଇ ଦିଆଯାଆନ୍ତା ତାହେଲେ ବହୁତ ଖୁସି ଲାଗନ୍ତା। ଆଉ ଆମ ମିଷ୍ଟର କୈବଲ୍ୟ ଆପଣଙ୍କୁ କିଛି କହିବେ? ଏବେ ଆମେ ପାଣି ଢାଳିକି ଆସି ସାରିଛୁ। ତ ଭିଡ଼ିଓଟି କେମିତି ଲାଗିଲା ଆରମ୍ଭରୁ ଶେଷ ଯାଏଁ ଦେଖିବେ। ତ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ତ ଶେଷରେ ଚ୍ୟାନେଲ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ଏଇଠି ଶେଷ କରୁଛୁ। ଆଉ ଆମେ ବି ପ୍ରଭୁଙ୍କ ପାଖରେ ଏତିକି କାମନା କରୁଛୁ ଏ ବିଶ୍ୱବାସୀ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଏବଂ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ ଏବଂ ସମସ୍ତଙ୍କର ଜୟ ଜୟକାର ହଉ। ହର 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 ହର। ଓಂ ନମଃ ଶିବାୟ ଓಂ ନମଃ ଶିବାୟ ଓಂ ନମଃ ଶିବାୟ।